ଯେତେବେଳେ ଗୋଟେ ପୁଅ ନୂଆ ବାହା ହେଇକିରି ବୋହୂମାଟିଏ ଆଣୁଛି, ପ୍ରଥମତଃ ସେଠି ଆଗ ସମ୍ମାନ କିଏ ଦେଖାଇବା ଉଚିତ? ବୋହୂମା ନା ଶାଶୁ? ପ୍ରଥମତଃ ବୋହୂ ତ ତାର ନିଶ୍ଚୟ କର୍ତ୍ତବ୍ୟ କରିବ, କାହିଁକି ନା ଯେତେବେଳେ ସେ ନୂଆ ଘରକୁ ଯାଉଛି। କିନ୍ତୁ ଶାଶୁ ମା ସେତିକି ବେଳେ ଏମିତି ସମ୍ମାନ ଦେବା କ୍ରିଏଟ୍ କରିବ, ସେଇଠୁ ବୋହୂ ଜାଣିଯିବ ମୋ ଶାଶୁ ଭଲ କି ଖରାପ। ସେଥିପାଇଁ ଗୋଟିଏ ଘରେ ଶାଶୁ ବୋହୂର ସମ୍ପର୍କ ନିବିଡ଼ ରୁହେ। କେବେ ବି ତାଙ୍କ ଭିତରେ ଫାଟ ସୃଷ୍ଟି ହୁଏନି। ହୁଏ ଅକେଜନାଲି, ଏମିତି କିଛି କିଛି ସମୟରେ ହୁଏ। କାହିଁକିନା ଏମିତି କୌଣସି ପରିସ୍ଥିତି ନାହିଁ ଯାହାକି ସେଠି ଫାଟ ସୃଷ୍ଟି ନ ହୁଏ। ଫାଟ ସୃଷ୍ଟି ହେଲେ ତ ସେ ସମ୍ପର୍କରେ ମଜା ଆସେ। ସେଥିପାଇଁ ଗୋଟିଏ ବୋହୂ ଫିଲ୍ କରିବ ସେତିକି ବେଳେ, ଯେତିକି ବେଳେ ତା ପାଦ ଏରୁଣ୍ଡି ବନ୍ଧ ଡେଇଁ ଭିତରେ ପଡ଼ିବ, ତାର ଶାଶୁ ମା ତାକୁ କେମିତି ରେସ୍ପେକ୍ଟ ଦଉଛି। ସେଇଠୁ ହିଁ କ୍ରିଏଟ୍ ହେବ ତାଙ୍କର ସଂସାର, ଯେ ମୋ ଶାଶୁ ମା ବହୁତ ଭଲ ଅଟନ୍ତି। ସେଇଦିନ ରାତି 12ଟା ପରେ କଲ୍ ଯିବ କି ରାତି 10ଟା ପରେ କଲ୍ ଯିବ ତା ବାପ ଘରକୁ। ବାପା ମୁଁ ପଚାରିବେ ଶାଶୁ କେମିତି ବୋହୂ ଝିଅ? ନା ମୋ ଶାଶୁ ବହୁତ ଭଲ। ଆଉ ଯଦି ସେଇଠି ଶାଶୁ ମାର ରେସ୍ପେକ୍ଟ ଠିକ୍ ରହିଲାନି, ଶାଶୁ ମାର ମୁହଁ କଳା ପଡ଼ିଗଲା, ଜାଣିବ ସେ ଶାଶୁ ମା ଠିକ୍ ନୁହଁ, କି ସେ ପରିବାର କେବେ ବି ଠିକ୍ ସେ ଚାଲିବନି। ଆଗକୁ ସେ ରଥ ତାଙ୍କର ଠିକ୍ ସେ ଚାଲିବନି। କାହିଁକି ନା ପ୍ରତ୍ୟେକଟି ଘରେ ଗୋଟେ ଶାଶୁ ମା ଚାହିଁଲେ ନିଜ ବୋହୂ ମାକୁ ଠିକ୍ ସମ୍ମାନ ଦେଲେ ବୋହୂମା ଠାରୁ ଶାଶୁ ମା ନିଶ୍ଚୟ ସମ୍ମାନ ପାଇବ। ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ। କାହିଁକିନା ଗୋଟେ ପର ଝିଅ, ସେ କିଛି ଜାଣିଛି କି ଆପଣଙ୍କ ଘର ବିଷୟରେ? ଆପଣ ତାକୁ ଟ୍ରିକ୍ ଦେବାର ଅଛି। ଗୋଟେ ପର ଝିଅ କ'ଣ କେମିତି ରୋଷେଇ ହୁଏ ସେଟା ଜାଣିଛି କି? ସେଥିପାଇଁ ଟ୍ରିକ୍ ଦେବାର ଆବଶ୍ୟକ। ଗୋଟିଏ ଶାଶୁ ମା ନିଜର ମା ଭଳିଆ ଯଦି ସ୍ନେହ ଦେଲା ନା, ତାହେଲେ ସେ ଘର ନିଶ୍ଚୟ ମନ୍ଦିର ପାଲଟିବ। ଆଉ ଯେତେ ଗୋଟେ ବୋହୂ ଖୁସି ରହିଲା ସେ ଘରେ, ତାହେଲେ ସ୍ୱାମୀ ସମ୍ମାନ ପାଇବା ସହିତ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଅଲ୍ ମେମ୍ବର ସମସ୍ତେ ସମ୍ମାନ ପାଇବେ। ପ୍ରଥମତଃ ସମ୍ମାନ କିଏ କ୍ରିଏଟ୍ କରିବ? ଶାଶୁ ହିଁ କ୍ରିଏଟ୍ କରିବ। କାହା ପ୍ରତି? ଗୋଟେ ବୋହୂମା ପ୍ରତି। ଯଦି ବୋହୂମା ଖୁସି ହେଇଗଲା ନା, ତାହେଲେ ସେ ଘରଟା ପୁରା ସ୍ୱର୍ଗ ହେଇଗଲା। ଆଉ ଯଦି ପ୍ରଥମ ଆଖି ଦେଖାରେ, ଯେତେବେଳେ ପ୍ରଥମ ଦେଖା ହଉଛି ଶାଶୁ ବୋହୂଙ୍କର, ଯଦି ଶାଶୁର ମନ ଠିକ୍ ନଥାଏ କି ଶାଶୁ କୌଣସିରେ ଭୁଲ ଥାଏ,